ଟିକେ କବାଟ ଖୋଲିଲୁ। ନା ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି। ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଘରେ ଛାଡ଼ିଦେବ? ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି। ନା ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିକୁ ଫୋନ ଲଗେଇଲ। ଆମେ ଛୋଟ ପିଲା ବୋଲି ତମେ ଚକଲେଟ ଲୋଭ ଦେଖି ଆମ ଖୁସି ଲୁଟି ନଉଛ। ଏ ମା ଚକଲେଟ ଖାଇବୁ? ନେ। ନା ନା ମୋ ମା ମନା କରୁଛି। ଅଚିହ୍ନା ଲୋକଙ୍କ ଦ୍ୱାରା ମୁଁ କିଛି ଖାଇବିନି। ଆମ ମଥାକୁ ଆମ ପିଠିକୁ ଆଉଁସ ଦେଇ ଆମ ଶରୀର ହାଡ଼ ମାଂସ ଚାଟି ଦଉଛ। ବହୁତ ସୁନ୍ଦର ଲାଗୁଛୁ, ପୁରା ପରିପିଏ ତ।